ରାମାୟଣ। ଏଥର ରାମଙ୍କ ଚରିତ୍ରରେ ଆସୁଛନ୍ତି ରଣବୀର କପୁର। ଆନିମଲର ସଫଳତା ପରେ ଏବେ ରଣବୀର କପୁରଙ୍କ ଡିମାଣ୍ଡ ବଢ଼ିଯାଇଛି। ଏବେ ତାଙ୍କ ପାଖରେ ବଡ଼ ବଡ଼ ବଜେଟ୍ର ଫିଲ୍ମ ରହିଛି। ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଲଭ୍ ଆଣ୍ଡ ୱାର୍, ସନ୍ଦୀପ ରେଡ୍ଡିଙ୍କ ଫିଲ୍ମ ଆନିମଲ୍ ପାର୍କ ଏବଂ ନୀତିଶ ତିୱାରୀଙ୍କ ଫିଲ୍ମ ରାମାୟଣ ଲିଷ୍ଟରେ ରହିଛି। ଏହି ଫିଲ୍ମ ପାଇଁ ରଣବୀର ତାଙ୍କ ବଡି ଉପରେ କାମ କରିଛନ୍ତି। ସେ ରାମଙ୍କ ଭୂମିକାରେ ଆସୁଥିବା ବେଳେ ସାଇ ପଲ୍ଲବୀ ମାତା ସୀତାଙ୍କ ଭୂମିକାରେ ନଜର ଆସିବେ। ଏହା ସହ ୟଶ, ସନି ଦେଓଲ, ଲାରା ଦତ୍ତଙ୍କ ସମେତ ବହୁ କଳାକାର ଏଥିରେ ଅଭିନୟ କରୁଛନ୍ତି ବୋଲି କୁହାଯାଉଛି। ଏହି ଫିଲ୍ମର ସୁଟିଂ ଏହି ବର୍ଷ ଆରମ୍ଭ ହେବ। ସୁଟିଂ ଆରମ୍ଭ। ନୀତିଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ ଏବେ ଚର୍ଚ୍ଚାରେ। ଏହା 2025ରେ ପରଦାକୁ ଆସିବ। ଏବେ କିନ୍ତୁ ଏହା ପରଦାକୁ ଆସିବା ପୂର୍ବରୁ ଅନେକ ପୋଷ୍ଟର ଏବଂ ଫଟୋ ସାମ୍ନାକୁ ଆସିଛି। କାହାକୁ କିଛି ନ ଜଣାଇ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଏହାର ପ୍ରଥମ ଭାଗରେ କେବଳ ସୀତାହରଣ କାହାଣୀ ଯାଏ ଦେଖା ହେବ। ଏହାର କିଛି ଭାଗ ଏବେ ସୁଟିଂ ହେଉଛି। କାଷ୍ଟିଂ କନଫର୍ମ। ରାମାୟଣର କିଛି ଲୁକ୍ ଭାଇରାଲ ହେଲା ପରେ ବୋଧହୁଏ ଖୁସି ନାହାନ୍ତି ନୀତିଶ ତିୱାରୀ। ଏହି ଫିଲ୍ମ ସୁଟିଂ ହେବାର ମାତ୍ର କିଛି ଦିନ ଭିତରେ ଲୁକ୍ ସବୁ ଭାଇରାଲ ହୋଇଛି। ଏଥିରେ ସାଇ ପଲ୍ଲବୀ ବି ଅଭିନୟ କରୁଛନ୍ତି। ଏହା ସହ ଲାରା ଦତ୍ତଙ୍କର ବି କାଷ୍ଟିଂ କନଫର୍ମ ହୋଇସାରିଛି। ସେ ଫିଲ୍ମରେ କୈକେଇ ଭୂମିକାରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଦଶରଥଙ୍କ ଲୁକ୍ ବି ଲିକ୍। ଡ୍ରିମ୍ ପ୍ରୋଜେକ୍ଟରେ ଆଉ ଗୋଟେ ଲୁକ୍ ବି ଲିକ୍ ହୋଇଛି। ଅରୁଣ ଗୋଭ୍ଲି ଫିଲ୍ମରେ ଦଶରଥ ଭୂମିକାରେ ନଜର ଆସିବେ ବୋଲି କୁହାଯାଉଛି। ଲମ୍ବା ଦାଢ଼ି ଏବଂ ଚୁଟିରେ ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ତାଙ୍କ ସହ ଦୁଇ ଛୋଟ ପିଲା ବି ନଜର ଆସିଛନ୍ତି, ଯିଏକି ରାମ ଏବଂ ଲକ୍ଷ୍ମଣ ବୋଲି ଜଣାପଡ଼ୁଛି। ଫିଲ୍ମରେ ଏବେ ଯାଏଁ ଚାରିଜଣଙ୍କ ନାଁ ଫାଇନାଲ ହୋଇସାରିଛି। ୟଶ, ସନି ଦେଓଲଙ୍କ ଏଣ୍ଟ୍ରି ପକା। ଫିଲ୍ମରେ ରାବଣ ଭୂମିକାରେ ନଜର ଆସିବେ ୟଶ। ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ବି ନେଇଛନ୍ତି। ସନି ଦେଓଲ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି ବୋଲି କନଫର୍ମ ହୋଇଛି। ସେ ଫିଲ୍ମରେ ହନୁମାନ ଭୂମିକାରେ ନଜର ଆସିବେ, କିନ୍ତୁ ସେ ପ୍ରଥମ ପାର୍ଟରେ ଦେଖାଯିବେ ନାହିଁ। ଏହି ପାର୍ଟରେ କେବଳ ସୀତା ହରଣ ଯାଏ କାହାଣୀ ରହିଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।